ଯାହା ପାଖରେ ଦୟା ନାହିଁ ତାକୁ ଜମା ଦୟା କରନି। ଯାହା ପାଖରେ ମଣିଷ ମୂଳିଆ ନାହିଁ ତାକୁ ଜମା ଛାଡ଼ନି। জীবনের মাধ্যম ମୁଁ ତୋର କଣ ଭୁଲ କରିଛି? ତୁ କାହିଁକି ମୋ ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଛୁ? ଶୁଣିବୁ, ଗୋପାଳ ଦାସ ମୋ ବାପା ନବ ମିଶ୍ରକୁ ମାରିଥିଲା। କଣ ତୁ ନବ ମିଶ୍ରର ପୁଅ? ହଁ, ମୁଁ ନବ ମିଶ୍ରର ପୁଅ। କେବଳ ସେଦିନ ସେଇ ରାଗ ସୁଝେଇବା ପାଇଁ ତୁ ସେଠୁ ଯିବା ପରେ ଗୋପାଳ ଦାସକୁ ମୁଁ ଜୀବନରୁ ମାରିଦେଲି। ଆଉ ଯେତେବେଳେ ଜାଣିଲି ତୁ ହଉଛୁ ଗୋପାଳ ଦାସର ପୁଅ, ସୁଯୋଗ ଖୋଜି ତୋ ରକ୍ତ ପିଇବାକୁ ଆଜି ତୋତେ ଏଇଠି ମାରିକି ସେ ଗୋପାଳ ଦାସର ବଂଶ ବୁଡ଼େଇ ମୋ ପାଖରେ ଶାନ୍ତି ପାଇବନି, ମୋ ସ୍ତ୍ରୀ ପାଖରେ ଶାନ୍ତି ପାଇବନି। ଏଇଟା ମରିବ, ଏଇଟା ମୋରି ହାତରେ ମରିବ। गांधी कर देली ये कौन बड़ कथा तुमे भगवान चिंता करबे आज के कोने ना पगड़ी न था ताले दबिवन गुंडा पेटे कुकुरा बोलिया पिटला बोलिया पिटी करता तो मोरे 5 टका बसी मत काखेर जाके कर देलो था कोने दास को बाई जी संसार करिया पाई न बरं दुर्बल करी सारा जीवन एमती झळई झळई मारिबा पाई कस्तूरी प्रतिशोध मने पका तोरी पे मछली करथिला तो भाव आत्महत्या करथिला तो भाई वंश पड़ी गला आ मो से तो केते फोटो गुडा तो सोशल मीडिया रे हेला वायरल करथि जे तो बाहर भागी जाइथिला हम ब्राह्मण शासन लोक माने हम गाँव बाहर करथले केवल प्रतिशोध न पाई तोते बाखुरु बिलाई करिया पाई मु तोते बाहा हेथिली कहीं मत विश्वास कर लेती, कहीं मत मुझे लेती। तुम भी मुझे नहीं, तुम भी नहीं बन कुल मसुइका। प्रतारणा करो तो को भला मनुष्य नहीं तो बड़े सैतान को पूरी बहु बड़े जीवा हो तो स्त्री हो अबे ए एक तो तू भाभी बाजू के दिबे ए कस्तूरी तो कौन तू प्रतिशोध ना पाने को बाहर चलो भाई तोर पर मुझे विश्वास हो नहीं का विश्वास हो नहीं আমাকে বিশ্বাস করো বিশ্বাস হবো যদি ওটা কাম করিব মোর বিশ্বাস হবো কোন কাম হলো वो मात्र अब क्या करेंगे तो मां को लाके डाली वो तो कुछ नहीं का पति अरे क्या तो भगवान तो काली रात्रि थारो मोरी शांति काली रात्रि में ये दुनिया छाड़ी चली जाइए काली रात्रि रे डॉक्टर जेतले तो बहुत मृत घोषणा कले मेडिकल मु प्रस्तुत करते थी मुझे किसी भाभी कौन कोठी तो मला को डाक्टर था मेडिकल धरि आस्ते ना मु देखी तो छाती पटा करनो मु देखी किंतु सुगंधी कस्तूरी तो आखि आगे मो पुरो प्रतिचिनी मारी देला ସେତିକି ଅଭିନୟ କରିନଥିଲେ ମୋ ସନ୍ତାନ ଭାଇଟା ତତେ ମାରି ଦେଇଥାନ୍ତା ରେ କାହ୍ନା କିଏ ଅଛି ବାପା ନାହିଁ କି ବୋଉ ବି ନାହିଁ ଆଉ ଭାଇଟା ତ ମତେ ଏତେ ଘୃଣା କରୁଛି ଯେ ମଣିଷ ନର୍କକୁ ବି ଏମିତି ଘୃଣା କରିବନି ଯାହାକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିଲି
ଭାବିଥିଲି କିଛି ନହେଲେ ବି ମୋ ମଲା ତୋରେ ମୋତେ କାନ୍ଧରେ ବୁହାଇ ବସାରି କୁଣ୍ଡ ମୋ ମୁହଁରେ ନିଆଁ ଦେବ, ମୋ ପିଣ୍ଡଦାନ କରିବ। ସିଏ ବି ମୋତେ ଛାଡ଼ି ଦେଇ ତା ବାଟରେ ସିଏ ଚାଲିଗଲା। ଆଉ ଏତେ ସବୁ ପରେ ତୋର ଯଦି କିଛି ହେଇଯାଇଥାନ୍ତା କାହାର ହେଇଥାନ୍ତି ମୁଁ? କାହା ମୋ ପରେ ମୁଁ ବଞ୍ଚିଥାନ୍ତି ରେ? କାହା ମୋ ପରେ ମୁଁ ବଞ୍ଚିଥାନ୍ତି? ମୋର ଭୁଲ ହେଇଯାଇଛି। କିଛି ନ ଜାଣି ନ ଶୁଣି ତୋତେ ବହୁତ କଥା କହିଗଲି। ମାର ଡାଲି କରିଦେଲି। ତୁ ମତେ କ୍ଷମା କରିଦେବୁ, ମତେ କ୍ଷମା କରିଦେବୁ। ତୁ ବି ମତେ କ୍ଷମା କରିଦେବୁ ରେ ପୁଅ, କେବଳ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ। ତୁ ମଲା ପରେ ବି ମୁଁ ତୋ ତଣ୍ଟିକୁ ଚିପି ଧରିଥିଲି। କ୍ଷମା କରିଦେବୁ ତାରେ ମାରେଗୁ। କ୍ଷମା କହିଲୁ ଜୀବନର ମାନ କଣ? ମରି ମରି ବଞ୍ଚିବା, ଛୁଟି ଛୁଟି ଚାଲିବା, ଆଉ କାନ୍ଦୁ କାନ୍ଦୁ ହସିବା। ମଣିଷ କାନ୍ଦେ କାହିଁକି? ଯେତେବେଳେ ସ୍ୱପ୍ନର ସାବରମତୀରେ ନିଆଁ ଲାଗିଯାଏ, ଯେତେବେଳେ ଗାନ୍ଧୀଙ୍କ ସାମ୍ନାରେ କଳା ରଙ୍ଗର ଭାରତୀୟମାନେ କସ୍ତୁରବା ମାନଙ୍କୁ ବଳାତ୍କାର କରନ୍ତି, ଆଉ ଯେତେବେଳେ ଲକ୍ଷ୍ମଣ କୁମାର ମାନେ ନିଜ ବାପାର ଜୀବନକୁ ବଞ୍ଚେଇବା ପାଇଁ ରକ୍ତ ନଦୀରେ ନିଜେ ଶବର ନୌକା ପାଲଟି ଯାଆନ୍ତି। ଠିକ୍ ଯେମିତି ଆମ ପୁଅ ବୋହୂ ମଣିଷ ଜନ୍ମ ହୁଏ ଥରେ, ମରେ ବି ଥରେ, କିନ୍ତୁ ଆମ ପୁଅ ବୋହୂ ତା ବାପାକୁ ବଞ୍ଚେଇବା ପାଇଁ ଦି ଥର ମଲା। ଜୀବନରେ